ପଦ୍ମଶ୍ରୀ କବି ରାଧାମୋହନ ଗଡ଼ନାୟକ ଆଧୁନିକ ଓଡ଼ିଆ ସାହିତ୍ୟ ଦୁନିଆର ଏକ ଅବିସ୍ମରଣୀୟ ନାମ। ସେ ଥିଲେ ଶବ୍ଦର ଜାଦୁଗର। ତାଙ୍କ ଭାଷା ସରଳ ଓ କ୍ୟାବିକ। ଆଧୁନିକ ଓଡ଼ିଆ କାବ୍ୟ ସାହିତ୍ୟ ଇତିହାସରେ ଛନ୍ଦ କବିତାର ସାର୍ଥକ ଶିଳ୍ପୀ ହେଉଛନ୍ତି ରାଧାମୋହନ ଗଡ଼ନାୟକ। 1911 ମସିହା ଆଜିର ଦିନରେ ଅନୁଗୁଳର କଲଣ୍ଡାପାଳ ଗାଁରେ ତାଙ୍କର ଜନ୍ମ। ମାତ୍ର 8 ବର୍ଷ ବୟସରେ ସେ ରଚନା କରିଥିଲେ ଜୀବନର ପ୍ରଥମ କବିତା ତାରା। ସ୍କୁଲରେ ପଢ଼ୁଥିବା ବେଳୁ ହିଁ ଇଂରାଜୀ କବିତାର ଓଡ଼ିଆ ଅନୁବାଦ ଆରମ୍ଭ କରିଥିଲେ ରାଧାମୋହନ। ସାର୍ ୱାଟଲର୍ ସ୍କଟ୍ଙ୍କ ପାଟ୍ରିଓଟିଜିମ୍ କବିତାର ଓଡ଼ିଆ ଅନୁବାଦ ସ୍ୱଦେଶ ପ୍ରେମ ଥିଲା ତାଙ୍କର ପ୍ରଥମ ପ୍ରକାଶିତ ଅନୁବାଦ କବିତା। ଅନୁବାଦ କାର୍ଯ୍ୟ ତାଙ୍କୁ ମୌଳିକ କବିତା ରଚନା ଦିଗରେ ଅଧିକ ଅନୁପ୍ରାଣିତ କରିଥିଲା। ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବା ଯୋଗୁଁ ତାଙ୍କର ପାଠପଢ଼ା ଅଧାରୁ ବନ୍ଦ ହୋଇଯାଇଥିଲା। ବହୁ ବର୍ଷ ପରେ ପୁଣି ଘରୋଇ ଭାବେ ପରୀକ୍ଷା ଦେଇ ସେ ମାଟ୍ରିକରେ ଉତ୍ତୀର୍ଣ୍ଣ ହୋଇଥିଲେ। କବି ରାଧାମୋହନ କଟକ ଖ୍ରୀଷ୍ଟ ମହାବିଦ୍ୟାଳୟରେ ଆଇଏରେ ନାମ ଲେଖାଇଥିଲେ ସତ, କିନ୍ତୁ ପରୀକ୍ଷା ଦେଇନଥିଲେ। ଏହା ସତ୍ତ୍ୱେ ନିଜସ୍ୱ ଅଧ୍ୟୟନ ବଳରେ ସେ ଇଂରାଜୀ, ସଂସ୍କୃତ, ବଙ୍ଗଳା, ହିନ୍ଦୀ ସହ ଓଡ଼ିଆ ସାହିତ୍ୟରେ ଗଭୀର ଜ୍ଞାନର ଅଧିକାରୀ ହୋଇପାରିଥିଲେ। ତାଙ୍କ କବି ଜୀବନର ଏକ ଉଲ୍ଲେଖନୀୟ କଥା ହେଉଛି, ସେ ଯେତେବେଳେ ଖ୍ରୀଷ୍ଟ ମହାବିଦ୍ୟାଳୟରେ ଆଇଏ ପଢ଼ୁଥିଲେ ତାଙ୍କ ରଚିତ କାବ୍ୟ ନାୟିକା ସେହି ଶ୍ରେଣୀର ପାଠ୍ୟପୁସ୍ତକ ଥିଲା। ତେଣୁ ସେ ଛାତ୍ର ଓ ଅଧ୍ୟାପକଙ୍କ ମହଲରେ ବେଶ ସୁପରିଚିତ ଥିଲେ। ପରିବାର ଭରଣ ପୋଷଣ ପାଇଁ ସେ କିଛି କାଳ ଚାକିରି କରିଥିଲେ, ପରେ ଚାକିରି ଛାଡ଼ିଥିଲେ ଓ ପୁଣି କରିଥିଲେ। ପଣ୍ଡିତ ଗୋଦାବର୍ଷ ମିଶ୍ରଙ୍କ ପରେ ଗାଥା କବିତା ରଚନାରେ କବି ରାଧାମୋହନ ଅଦ୍ୱିତୀୟ ବୋଲି ବିଚାର କରାଯାଏ। ଜାତୀୟ ଭକ୍ତି ସାଙ୍ଗକୁ ମଣିଷର ମୁକ୍ତ ଚେତନାର ସମନ୍ୱୟ ତାଙ୍କ ରଚନାର ବିଶେଷତ୍ୱ। ତାଙ୍କ କବିତାରେ ପଲ୍ଲୀ ଜୀବନ ପ୍ରତି ନିବିଡ଼ତା ସ୍ପଷ୍ଟ ପାରି ହୋଇପଡ଼େ। ସୂର୍ଯ୍ୟ ଓ ଅନ୍ଧକାର କବିତା ଗ୍ରନ୍ଥ ପାଇଁ ରାଧାମୋହନଙ୍କୁ 1975 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରଦାନ କରାଯାଇଥିଲା। 1990 ଭାରତ ସରକାରଙ୍କ ପକ୍ଷରୁ ମିଳିଥିଲା ପଦ୍ମଶ୍ରୀ ସମ୍ମାନ। 2000 ମସିହା ଫେବୃଆରୀ 21 ଏହି ଅବିସ୍ମରଣୀୟ କବିଙ୍କର ପରଲୋକ ଘଟିଥିଲା। ଜନ୍ମଦିନ ଅବସରରେ ମହାନ ପ୍ରତିଭାଙ୍କୁ ଅର୍ଗସ୍ ନ୍ୟୁଜ୍ର ଗଭୀର ଶ୍ରଦ୍ଧାଞ୍ଜଳି।